ତୁ ଆଉ କାହାକୁ ଭଲ ପା ଆଉ କାହା ଛୁଆର ମା ହେଇତା ମେଡିସିନ ଖାଇ ଛୁଆ ନଷ୍ଟ କରିଥା ମୋର କିନ୍ତୁ ନାରୀ ମାଂସ ଦରକାର ନାରୀ ମାଂସ ନହେଲେ ମୋ ମୁଣ୍ଡ ଖରାପ ହେଇଯିବ ପ୍ରଥମ ତତେ ଟେଷ୍ଟ କରିବି ଯଦି ଭଲ ଲାଗିଲୁ ମୋ ଅଣ୍ଡର ଗ୍ରାଉଣ୍ଡରେ ତତେ 15 ଦିନ ରଖିବି ଆଉ ଯଦି ଟେଷ୍ଟ ଖରାପ ହେଇଥାଏ ତତେ ସେ ବାଘା ପାଖକୁ ସପ୍ଲାଏ କରିଦେବି ବଡି ଗାୟ ଆଉ ଯଦି ବଞ୍ଚି ଯାଉ ତତେ ଡେଡ୍ ବଡି ସଜାଇ ସେ ଚନ୍ଦକା ଜଙ୍ଗଲ ପାଖ ଆଗରେ ଫୋପାଡ଼ି ଦେବି ଛାଡ଼ି ଦିଅ ମତେ ଭାଇ ধনদা তু আকু মারি বসলি রে হিতাই তো কেন ভুলে যাচ্ছি রে ইয়ে অন্য কেই রে ইয়ে তো মাই চক্কা চক্কা ভৌরি মামু ঘর চৌরি মামু মতে মারিলে মাই মতে গেল করি দুধ ভাত খইলে এ চন্দ্রাও এটা মাই বিষয় কি কথা কহনি তু কোন শ্রীকৃষ্ণ হিরো না কোন আরে আরে চন্দ্রাল তোদের হেতু বুড়ি লাগি তু মাল পিদে তু তোর নিশা গাড়ি বাড়ি যেমন ভালো যাবে কিন্তু নাই তু তা মাই সে তোর কো চলো বাড়া চলে যাউছ ভাটি নেই পড়েবি এ মাଙ୍କড় হাউড়ে পড়িছ আই ମାଙ୍କଡ ଏ ଗଛରୁ ସେ ଗଛ ଏ ଡାଳରୁ ସେ ଡାଳ ଖାଲି ଡେଇଁବ ମାଙ୍କଡ ଖାଏ କାଙ୍କଡ କଷି ମାଙ୍କ ବାବୁଙ୍କ ବାଡିରେ ପଶି ତୁ ଦନ୍ତା ମାଙ୍କଡ ନା ପାତି ମାଙ୍କଡ କୋଉ ମାଙ୍କଡ ତୁ କୋଡେ ଟିଆ ନେଇ କରିବୁ ଦେଖୁଛୁ ଛୁଆଟା କେମିତି କାକୁତି ମିଳେ ଦେଇକିରି କାନ୍ଦୁଛି ସେ ବୁଝିଗଲାଣି ସାଇଟ୍ ମାରିଦେଲେଣି ଆମର ପଢିବା ଆମୁ ମତେ କେତେ ଝିଅ ଦେଇଛ ମୁଁ ସେ ବାଘା ପାଖକୁ ସପ୍ଲାଏ କରିଛି କାହିଁ କେବେ ତ କହିନ ଆମ ବଡଜା ପ୍ରତୀକ ସେ ଝିଅଟା କେତେ କାକୁତି ମିନୁଛି ହଉ ତାକୁ ଛାଡ଼ିଦେ ଆଜି କାହିଁକି ଏତେ ଦରଦ ଉଛଳି ପଡୁଛି ମୋ ତୁ ଛାଡ଼ିବୁ ନାହିଁ ତ ଏବେ ଥାନାକୁ ଫୋନ କରିବୁ ଥାନା ବାଲା ଆସିବେ ତ ଅବସ୍ଥାରେ ଆଖିରେ ବାଲି ପୁରାଇ ଦେଲା ଭଗବାନ ମୁଁ କଣ କରିବି
ରେଲ୍ସ କରି ପରା ରେଲ୍ସ କରିବା ପାଇଁ ନିଚାଡ଼ିଆ ଝାଉ ବଣକୁ ଆସିଥିଲୁ ଆମେ ଦି ଜଣ ରେଲ୍ସ କରିବା ତୁ ହଉ ବିପାଶା ବସୁ ମୁହଁରେ କ'ଣ ସେ ହିରୋଟା ନା କ'ଣ ତା ନା ହିନ୍ଦୀ ଫିଲ୍ମ କରେ ହିନ୍ଦୀ ଫିଲ୍ମ ଦେଖୁନୁ इमरान हाशमी से केମିତି किस करे ଏଇ ବାଜିଲା ଗୀତ भीगे होठ तेरे प्यासा दिल मेरा लगे अफसा मुझे दर्द तेरा कभी मेरे साथ कोई रात गुजार तुझे सुबह तक में